ଏ ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଏୟାରପୋର୍ଟରୁ ପଡ଼ିଲା ନା କ'ଣ ବାବା? ସୁନା କୁଆଡ଼େ ଗଲା? ସୁନା କୁଆଡ଼େ ଗଲା? ଏ କି କଥା ଶୁଣିବାକୁ ମିଳୁଛି ଆଜ୍ଞା? ହେଁ, ସୁନା ଚାଲାଣ ହେଉଥିଲା, ଏୟାରପୋର୍ଟରେ ସବୁ ଲୋକ ଧରିଲେ, ମାନେ ପୁଲିସ ବାଲା ଧରିଲେ। ସେ କେଉଁଠି ସୁନା ଥିଲା, କାହାର ସୁନା, କେମିତି ଜାଣିବା ଆଜ୍ଞା? କିଏ ଆମକୁ ଜଣେଇବ ସୁନା କାହାର? କିଛି ତ ବୁଝି ହେଉନି। ଏ ସୁନା କାହାର? ସୁନା ଆଉ ସେଇ ପୁରୀ ଜଗନ୍ନାଥ ମନ୍ଦିର ନାହିଁ ତ? ସେ ରତ୍ନ ଭଣ୍ଡାର ଖୋଲିବା ପାଇଁ ଯେଉଁ ଲୋକମାନେ ଚିତ୍କାର କରୁଥିଲେ, ରତ୍ନ ଭଣ୍ଡାର ଖୋଲ, ରତ୍ନ ଭଣ୍ଡାର ଖୋଲ, ଖୋଲିଲା ପରେ ତ ଆଜ୍ଞା ଖୋଲିଗଲା। ସେ ସୁନା ବି ସବୁ କେଉଁଠି ରଖା ହେଇଛି ମୁଁ ଜାଣିନି। ମୁଁ କେଉଁଠି ରଖିଥିଲେ ବୋଧେ କହୁଥିଲେ। ସେ ସୁନା କେତେ ଅଛି, ରତ୍ନ ଭଣ୍ଡାର ସୁନା କେତେ ଥିଲା, ସେ କାହାକୁ ଜଣେଇବେ ଆଜ୍ଞା? ଆମ ଓଡ଼ିଶାବାସୀ କେବେ ଜାଣିବୁ ସେ ସୁନା କୁଆଡ଼େ ଗଲା, କେତେ ସୁନା ଥିଲା, କେତେ କେଜି ଥିଲା? ଓଡ଼ିଶାବାସୀକୁ ଆଜ୍ଞା କେବେ ଜଣେଇବେ? ଓଡ଼ିଶାବାସୀ ବାସୀ ତ କହିଲେ ବୋଲି ଆପଣ ଖୋଲିଲେ ରତ୍ନ ଭଣ୍ଡାର। ନିର୍ବାଚନ ଆଗରୁ କହୁଥିଲେ ରତ୍ନ ଭଣ୍ଡାର ଖୋଲିବା, ଆମେ ରତ୍ନ ଭଣ୍ଡାର ଖୋଲିବା, ଖୋଲିଦେଲେ। କିନ୍ତୁ ରତ୍ନ ଭଣ୍ଡାର କେତେ ସୁନା ଥିଲା, ସେଇଟା ଆପଣ କେବେ କହିବେ? ଆମେ ତ ଭାବୁଛୁ ଏବେ ସେଇ ସୁନା ବୋଧେ ସେଇ ଏୟାରପୋର୍ଟରେ ଧରା ପଡ଼ିଛି। କାହିଁକି ନ ଭାବିବୁ ଆଜ୍ଞା? ଆମକୁ ତ ଆପଣମାନେ ହିସାବ ଦେଲେନି। ସୁନା କେତେ ଥିଲା, ସୁନା କେଉଁଠି ଅଛି, ବହୁତ ହିଫାଜତରେ ଅଛି ତ? କେତେ ସୁନା ବାହାରିଥିଲା, ସେ କାହିଁକି ଓଡ଼ିଶାବାସୀକୁ ଜଣେଇଲେନି? ଯଦି ଓଡ଼ିଶାବାସୀକୁ କହୁଥିଲେ, ଓଡ଼ିଶାବାସୀ ଆପଣଙ୍କୁ କହୁଥିଲେ ଯେ ରତ୍ନଭଣ୍ଡାର ଖୋଲା ଯାଉ, ଖୋଲା ଯାଉ, ସେ ଯେଉଁମାନେ କହୁଥିଲେ ସେମାନେ ଏବେ କାହିଁକି ଚୁପ୍ କରି ବସିଛନ୍ତି? ହୁଁ, କାହିଁକି ଚୁପ୍ କରି ବସିଛନ୍ତି? ରତ୍ନଭଣ୍ଡାରରେ କେତେ ସୁନା ଅଳଙ୍କାର ଥିଲା, ତାର ହିସାବ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ତାହାର ହିସାବ କେବେ ଦେବେ? ଗୁଜୁରାଟ ବାଲାକୁ ଏୟାରପୋର୍ଟ ଦେଲେ। ଗୁଜୁରାଟ ଗାଡ଼ି ନମ୍ବର ଥିଲା, ଗୁଜୁରାଟ ଗାଡ଼ିରେ ସୁନା ଅଳଙ୍କାର ଲୋଡ଼ ହେଇଥିଲା। ସବୁ ତ ଗୁଜୁରାଟ, ସୁରଟ, ଆଉ ସବୁ ସୁରଟ, ସବୁ ଗୁଜୁରାଟ। ହେଁ, ଓହୋ, ମିଷ୍ଟେକ୍ ହେଇଗଲା ବୋଧେ। ମୁଁ ନାଇଁ ନାଇଁ, ସୁନା ତ ଜଗନ୍ନାଥ ମନ୍ଦିର ତ ବୋଧେ, ଜଗନ୍ନାଥ ତ ଏବେ ଯେ କେଉଁଝରରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି ନା, ସେଇଠୁ ଆସିଛି କି ଆଜ୍ଞା? ଏ କେନ୍ଦୁଝରରୁ ଆସିଛି ନାଇଁ ତ? ପୁରୀରେ ତ ଏବେ ଜଗନ୍ନାଥ ନାହିଁ ନା, ଏବେ ତ ଜଗନ୍ନାଥ ଆମର ଅଛନ୍ତି କେଉଁଝରରେ। ବୋଧେ ସେଇଠୁ ଆସିଥିବ ନା କ'ଣ? ଆଉ ଆମେ ଆଉ କେମିତି ଜାଣିବା କି? ଆମେ ତ ଜଗନ୍ନାଥକୁ ପୁରୀ ଯାଉଥିଲୁ ଦେଖିବା ପାଇଁ, ଏ ବୋଧେ ଆମକୁ କେଉଁଝର ଯିବା ପାଇଁ ପଡ଼ିବ। ସେଇ କେଉଁଝରରୁ ଆସୁଥିଲା ବୋଧେ ସୁନା ଗହଣା ନା? ହେଁ, ଓଡ଼ିଶାବାସୀ ଆଉ କେବେ ହିସାବ ମାଗିବ? ଚାଲ ସାଥୀ ହେଇ ମାଗିବା। ସୁନା ଗହଣା କୋଉଠି ଅଛି, କେତେ ଅଛି, ଆମେ କେବେ ଜାଣିବା? ରତ୍ନ ଭଣ୍ଡାର ଖୋଲିବା ପାଇଁ ତ ଚିତ୍କାର କରୁଥିଲୁ, ଏବେ ସୁନା ଗହଣା ହିସାବ ଟିକେ ମାଗିବା। କେତେ ଅଛି, କୋଉଠି ଅଛି, କେହି ତାର ଉତ୍ତର ପାଉନାହାନ୍ତି। ଆଉ ଶଳା ଭାଡ଼ୁଆ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଥିଲେ, ଅର୍ଗସ୍, ଓ ଟିଭି, ଏମାନେ କାହିଁକି ଦେଖାଉନ ବେ ଏୟାରପୋର୍ଟରେ କେତେ ସୁନା ବାହାରିଲା? ହେଁ, କେତେ ସୁନା ବାହାରିଲା, କୋଉଠି ବାହାରିଲା, କାହିଁ ଦେଖାଉନ ତୁମେ ଆଉ ନ୍ୟୁଜ୍ରେ? ତୁମ ସବୁ ବିକ୍ରି ହେଇଗଲ କିରେ? ଆଉ ବିଜେଡି ବଡ଼ ତ ବହୁତ ରାଉ ରାଉ ହଉଥିଲ ବେ, ଏବାରେ କେଉଁଆଡ଼େ କୁଆଡ଼େ ଗଲ? ହୁଁ, ଚିତ୍କାର କର, 24 ଘଣ୍ଟା ନ୍ୟୁଜ୍ରେ ଚାଲୁ, ତାପରେ ବିଜେପି ସରକାର ମୁହଁ ଖୋଲିବ। ସରକାର ଏବେ ଚୁପ୍ ଅଛନ୍ତି କାହିଁକି? ସୁନା କେଉଁଠୁ ଆସିଲା, କାହିଁକି ବାହାରିଲା, ଏୟାରପୋର୍ଟ ପାଖରେ ଗାଡ଼ିରେ କେଉଁଠି ଯାଉଥିଲା, ତାର ଲୋକମାନଙ୍କୁ ପ୍ରେସମିଟ୍ କରା ଜଣାନ୍ତୁ ଯେ କାହାର ସୁନା, କେଉଁଠୁ ଆସିଲା କି କେଉଁଠୁ କେଉଁଠି ଯାଉଥିଲା, ତାର ଜାଣିବା ଲୋକଙ୍କ ହକଦାର ଅଛି। ଯେହେତୁ ଏତେ ସୁନା ବାହାରିଲା, ଆପଣ କେବେ କହିବେ? ହୁଁ, କେବେ କହିବେ ଆଜ୍ଞା? ହେଁ, ସବୁ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ସବୁ ତ ଗୁଜୁରାଟ ଆଉ ସୁରାଟ, ଆଉ କ'ଣ କରିବା? ଆଉ ରାଜନୀତି, ଭାଡ଼ ନୀତି, ବିଜେପିର ସବୁ ମିଛ ନୀତି। ନିର୍ବାଚନ ପୂର୍ବରୁ ଖାଲି ଛାଡ଼ ହୋ, ଛାଡ଼ ହୋ, କୁଆଡ଼େ ଗଲ ହୋ? ଏବେ ସବୁ ତ ଛାଡ଼ ହୋ, କିଛି ନାହିଁ, ମୁହଁ ଖୋଲି ପାରିବେନି। ଓଡ଼ିଶାବାସୀ ଜାଗୃତ ହୁଅ, ଜାଗୃତ ହୁଅ। ଆଗକୁ କ'ଣ ହେଉଛି ସବୁ ଦେଖ। ମୋତେ ତ ଲାଗୁଛି ଓଡ଼ିଶାର ଖଣି ଖାଦାନ ସବୁ ବିକି ଲୁଟି ଖାଇଦେବେ ଏମାନେ 5 ବର୍ଷ ଭିତରେ। ଦେଖିବା କ'ଣ ହେଉଛି। ଆପଣମାନେ ଯାହା ଡିସିସନ୍ ନେବେ। ହେଁ, କିନ୍ତୁ ଲୋକମାନଙ୍କର ଜାଣିବାର ହକଦାର ଅଛି, ହକ୍ ଅଛି। ସେମାନେ ଜାଣିବେ କେଉଁଠି କ'ଣ ହେଉଛି ନ ହେଉଛି। ତୁମେ କାହା ପାଇଁ ସରକାର ଗଢ଼ିଛ? ଏଇ ଲୋକମାନଙ୍କ ପାଇଁ ଗଢ଼ିଛ। ଆମର ଗୋଟେ ଗୋଟେ ଭୋଟର କିମତ ଆପଣ ତାକୁ ହିସାବରେ ସୁଝେଇବାକୁ ପଡ଼ିବ। କାହିଁକି ନା ଆମେ ହେଉଛୁ ଜନତା। ଆମମାନଙ୍କ ପାଇଁ ଆପଣମାନେ ରାଜନୀତିରେ ରାଜନୀତି କରୁଛନ୍ତି, ସରକାରରେ ଅଛନ୍ତି କି ଏମଏଲଏ, ଏମପି, ଯିଏ ବି ଯାହା ହେଉଛନ୍ତି। ଆମର ବିନା ଗୋଟେ ଆଙ୍ଗୁଠିରେ ନା, ଏ ଗୋଟେ ଆଙ୍ଗୁଠିର ପାୱାର ସେତିକିଟା ତ ଆପଣଙ୍କୁ ବନେଇଛି। ଯଦି ଆମେ ହାତକୁ ମୁଠା କରିଦେବୁ ନା, ଆପଣ ସୁଠା ହେଇଯିବେ ଆଜ୍ଞା। ଠିକ ଅଛି ଓଡ଼ିଶାବାସୀ, ଚାଲ, ମାଡ଼ି ଚାଲ।